ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ଆମର ବାଲକୋନିରେ ଠିଆ ହେଇଛନ୍ତି ଆଉ ନୂଆ ନୂଆ ପାଞ୍ଚଟି ପ୍ରଶ୍ନର ଉତ୍ତର ଦେବା ପାଇଁ ହାତ ଯୋଡ଼ି ମୁଁ ଏଠି। ନମସ୍କାର କଲିବା। ଓହୋ, କମେଣ୍ଟ୍ରି କରିଛି ମୁଁ। ଓକେ, ତ ନୂଆ ପ୍ରଶ୍ନ ପାଇଁ ରେଡ଼ି। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆଗକୁ ନେବା ପୂର୍ବରୁ ଶେଷ ଭିଡ଼ିଓରେ ମୁଁ କହିଥିଲି କି ଗୋଟେ ପ୍ରଶ୍ନ ପଚାରିଥିଲି, ତା ଉତ୍ତର କମେଣ୍ଟ ମାଧ୍ୟମରେ ଆପଣଙ୍କୁ କହିଥିଲି ଜଣିବା ପାଇଁ। ତ ଏବେ ସେଇ ପ୍ରଶ୍ନର ଉତ୍ତରଟା ମୁଁ ଏବେ ଜଣାଇ ଦେଉଛି। ପ୍ରଶ୍ନ ଥିଲା, କେଉଁ ଜିନିଷ ଶୁଖିଲା ଥିଲେ 2 କିଲୋ, ଓଦା ହେଲେ 1 କିଲୋ ଆଉ ଜଳିଗଲେ 3 କିଲୋ ହୋଇଯାଏ? ଆନ୍ସର୍ ହେଉଛି ସଲଫର। ତ ଆନ୍ସର୍ ଏବେ ଦେଇଦେଇଛି। ଆପଣ କମେଣ୍ଟ ମାଧ୍ୟମରେ ଯାହା ଜଣେଇଥିଲେ କି ନ ଜଣେଇଥିଲେ, ସେଟା ମୁଁ ତ ଦେଖିନି, କାହିଁକିନା ମୁଁ ବ୍ୟସ୍ତ ବହୁଳରେ ଥିଲି। ଏବେ ଆଗାମୀ ଅଧ୍ୟାୟ ଆଗକୁ ବଢ଼େଇ ନେବା। ଆଜ୍ଞା। ଆଉ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ କେତେ ଉତ୍ସାହିତ? ଏତିକି, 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 ଏତିକି। ହାତ ଅଳ୍ପ ଦେଖାଗଲା ଆଉ ଦେଖାଗଲାନି। ବହୁତ, ବହୁତ, ବହୁତ। ବହୁତ। ଆଉ କେଉଁ ଜିନିଷ ଯେତେ ବଢ଼େ ସେତେ କମ୍ ଦେଖାଯାଏ? କେଉଁ ଜିନିଷ ଯେତେ ବଢ଼େ ସେତେ କମ୍ ଦେଖାଯାଏ? ହୁଁ। ଟଙ୍କା, ଟଙ୍କା। ତମେ ତ ଖାଲି ଟଙ୍କାରେ ରହିଲ। ଆଉ କ'ଣ? ଖାଲି ଟଙ୍କା। ଯେତେ ବଢ଼ିଲେ ସେତେ କମ୍ ଦେଖାଯାଏ ମାନେ ଟଙ୍କା ଯାହା ପାଖରେ ଯେତେ ଅଧିକ ହୁଏ, ତାକୁ ସେତେ କମ୍ ଲାଗେ। ତମ ଲଜିକ୍ ବି ଠିକ୍ ନା, ମୋତେ ଲାଗେନି ମତେ। ତମକୁ ଲାଗେନି କ'ଣ? ମୁଁ ଅଳ୍ପ ତମଠୁ ଆରମ୍ଭ, ତମଠୁ ଶେଷ ନା କ'ଣ? ମୁଁ ଅଳ୍ପରେ ସନ୍ତୁଷ୍ଟ। ନା କ'ଣ? ଠିକ୍ ଆନ୍ସର କ'ଣ? ଠିକ୍ ଆନ୍ସର, ସନ୍ଧ୍ୟା ହେଲେ ଦିନ ଥିଲା ଟିକେ ଅନ୍ଧାର ହୁଏ। ତ କେଉଁ ଜିନିଷ ଯେତେ ବଢ଼େ ସେତେ କମ୍ ଦେଖାଯାଏ? ଅନ୍ଧାର ଯେତେ ବଢ଼େ ସେତେ କମ୍ ଦେଖାଯାଏ। ଏବେ ଜାଣିପାରିଲ? ଆଜ୍ଞା। ଉତ୍ତର ହେଉଛି ଅନ୍ଧାର। ଯିବା ଦ୍ୱିତୀୟ ପ୍ରଶ୍ନକୁ। ଆଜ୍ଞା। ଏଇଟା ଗୋଟେ ଢଗ ଟାଇପ୍ର ଲେଖିଛି ପ୍ରଶ୍ନଟି, ଉତ୍ତର ଦବ। ଧଳା କ୍ଷେତ କଳା ଚାଷୀ, ମୁହଁରେ ନୁହେଁ ହାତରେ କହେ ସବୁ ବୁଝି। ଧଳା କ୍ଷେତ କଳା ଚାଷୀ, ମୁହଁରେ ନୁହେଁ ହାତରେ କହେ ସବୁ ବୁଝି। କହିଲ, ସେ ଧଳା କ୍ଷେତ ଆଉ କଳା ଚାଷୀ ଦୁହେଁ କିଏ? ଧଳା କ୍ଷେତ କଳା ଚାଷୀ, ମୁହଁରେ ନୁହେଁ ହାତରେ କହେ ସବୁ ବୁଝି। ମୁଣ୍ଡ ଟାଲ ହେଇଯାଉଛି ଜ୍ୟୋତ୍ସ୍ନାଙ୍କର, ନାଇଁ? ହୁଁ। ମୁଁ ଯଦି ଏଇନା କହିବି ଧାନ ଚାଷ ବଳଦ ବୋଲିକି, ହବ ନାହିଁ। ଧଳା କ୍ଷେତ। କାହିଁକିନା ଧଳା କ୍ଷେତ ତମେ କହୁଛ, ଧଳା କ୍ଷେତ ମାନେ କ'ଣ? କୋବି, ବନ୍ଧାକୋବି, ଏ ସରି, ଫୁଲକୋବି। ଧଳା କ୍ଷେତ, ସେ କ୍ଷେତଟା ଧଳା, ସେଠି କଳା ଚାଷୀ ଚାଷ କରେ ଯିଏ, ସେ କଳା। ଜାଣିନି, କ'ଣ କରିବି? ହାତରେ କୁହେ ସବୁ ବୁଝି। କାଗଜ କଲମ। କାଗଜ ହେଲା ଧଳା କ୍ଷେତ, କଲମ ହେଉଛି କଳା ଚାଷୀ। ହାତରେ କହେ ସବୁ ବୁଝି, ମୁହଁରେ ନୁହେଁ ହାତରେ କହେ ସବୁ ବୁଝି। ଜାଣିପାରିଲ? ଆଜ୍ଞା। ଏବେ ତୃତୀୟ ପ୍ରଶ୍ନ। କେଉଁ ଜିନିଷ ସାରା ଜୀବନ ଆମ ସହିତ ରୁହେ, କିନ୍ତୁ ତାକୁ କେବେ ଆମେ ଧରିପାରୁନା? କେଉଁ ଜିନିଷ ଆମ ସହିତ ସବୁବେଳେ ରୁହେ କିନ୍ତୁ ତାକୁ ଆମେ ଧରିପାରୁନା? ୟେସ୍, ଆନ୍ସର୍ ନାହିଁ? ଆନ୍ସର? ଏ ନାଇଁ, ମୁଁ ଆନ୍ସର୍ କହିବି ମାନେ ତମେ କହିବ, ଏଇ ଗୋଟିଏ କଥା କେତେ ଥର ବୁଲେଇକି ପଚାରୁଛ। ଛାଇ, ଛାଇ ନା? ହଁ। ମାନେ ତମେ ସତ କଥା, ଗୋଟେ କୋଶ୍ଚିନ୍କୁ ତମେ କେତେ ପ୍ରକାର ବନଉଛ। ସତ କଥା। ତମେ ଏଇନା କହିଲ ବୋଲିକି ମୁଁ ଜାଣିଲି, ନହେଲେ ମୁଁ ସତ କଥା କହିପାରିନଥାନ୍ତି। କେଉଁ ଜିନିଷ ସାରା ଜୀବନ ଆମ ସହିତ ରହେ? ଆମ ଛାଇ, ଆମ ପରଛାଇ ସାରା ଜୀବନ ଆମ ସହିତ ରହିବ। କିନ୍ତୁ ଆମେ କେବେ ତାକୁ ଧରିପାରୁନା। ଧରିପାରେ କି? ଏବେ ନେକ୍ସଟ ପ୍ରଶ୍ନକୁ ଚତୁର୍ଥ। ଯିବା। ଏମିତି କେଉଁ ଜିନିଷ ଯାହାର ପାଖରେ ପର ଅଛି, କିନ୍ତୁ ସେ କେବେ ଉଡ଼ିପାରେ ନା? ଯାହାର ପାଖରେ ପର ଅଛି, ସେ ଉଡ଼ିପାରେନି? ନାଇଁ, ଏମିତି ଶୁଆ। ଶୁଆ ଉଡ଼ିପାରେ। ଏମିତି କେଉଁ ଜିନିଷ ଯାହା ପାଖରେ ପର ଅଛି, ସେ ଟିକେ ବି ଉଡ଼ିପାରେ ନା? ଉଡ଼ିପାରେ ନା? ନାଇଁ। ପର ଅଛି ପୁଣି ଉଡ଼ିପାରିବନି? ନାଇଁ, ଉଡ଼ିପାରେ ନା। ପେଚା। ପେଚା ଯେମିତି ଉଡ଼େ, କିଏ ଉଡ଼ିପାରିବେନି। ପେଚା ଉଡ଼ିଲେ ସାଉଣ୍ଡ ବି ହୁଏନି, ଜାଣିଛ ନା? ସତ ନା? ପେଚା ଉଡ଼ିବ, ଏଠୁ 10 କିଲୋମିଟର ସେ ପଳେଇବ, ତା ପରକୁ ଟିକେ ଫର୍କିନି ସାଉଣ୍ଡ ବି ବାହାରିବ। ଆଉ ସେମିତି ତ କିଛି ଜିନିଷ ନାହିଁ। ଅଛି। କ'ଣ? ମୁଁ ଜାଣିନି, କହିପାରିବିନି ସତ କଥା। ପଙ୍ଖା। ଏବେ ଶେଷ ପ୍ରଶ୍ନ, ଏବେ ଶେଷ ପ୍ରଶ୍ନ। ଏମିତି କେଉଁ ଦୋକାନୀ ଯିଏ ଆପଣଙ୍କ ଜିନିଷ ବି ନିଏ ଆଉ ପଇସା ବି ନିଏ? ଆମ ଜିନିଷ ବି ନିଏ, ପଇସା ବି ନିଏ? ହୁଁ। ମାନେ ଆମଠାରୁ ସେ ଜିନିଷ ବି ନେବ, ପଇସା ବି ନେବ? ହୁଁ। କେଉଁ ଦୋକାନୀ? ତାର ଲାଭ ହିଁ ଲାଭ, ଲସ୍ ନାହିଁ। ଆପଣଙ୍କ ଜିନିଷ ବି ନେବ, ପଇସା ବି ନେବ। ପଇସା ବି ନେବ? ହୁଁ। ଯୋଉ କ'ଣ? ହୁଁ। ସେଲୁନ୍। ତ ସବୁଦିନ ଶେଷ ପ୍ରଶ୍ନ ଉତ୍ତର ଠିକ୍ ଦିଅ ନା। କାହିଁକି ନା ସେ ଆମର ଚୁଟି ନେଇଯାଏ, ପୁଣି ଆମ ପଇସା ବି ନିଏ। ସେ ଠିକ୍ ନା? ଠିକ୍ ଉତ୍ତର। ଓହୋ, ବି ଖୁସି। ହଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ମୁଁ ଗୀତ ପକେଇଦେବି। ଆଁ? ମୁଁ କହିଲି, ମୁଁ ଗୀତ ପକେଇଦେବି, ଆଉ ଟିକେ ନାଚିଦିଅ। କହିଦେଲି। ଏବେ ଶେଷ ପ୍ରଶ୍ନ ଠିକ୍ ଉତ୍ତର ଦେଇଥିବାରୁ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ବହୁତ ଖୁସି। ତ ବର୍ତ୍ତମାନ ଆଜିର ସମସ୍ତ ପ୍ରଶ୍ନ ସରିଯାଇଛି। ଖୁସିରେ ଖୁସିରେ ଆମେ ବିଦାୟ ନେବା। ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ।